ଯେମିତି ନବଦାସର ହତ୍ୟା ହେଲା ତାର ଆଜି ପର୍ଯ୍ୟନ୍ତ ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ସରକାର ଗଲେନି, ଗୋଟେ କାମଚଳ ଚାର୍ଜସିଟ୍ କରିଦେଲେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। କାଲି ଭାବନା ଥାନାରେ କାଲି ଯେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଏବେ ମନ୍ତ୍ରୀ ଥିଲେ, ଏବେ ମନ୍ତ୍ରୀ ଯାଇଛନ୍ତି, କାଲି ପୋଲିସ ଜଣେ ଅନୁସୂଚିତ ଜନଜାତିର ଆଇଆଇସି ଭଦ୍ରଗଡ଼ ଥିଲେ, ଏବେ ସେ ଆସିକି ଅଛନ୍ତି ବରଗଡ଼ ସୁନ୍ଦରଗଡ଼। ସେଠି ତାଙ୍କୁ ଯେଭଳି ଭାବରେ ତାଙ୍କୁ ନିର୍ମମ ଭାବରେ ସେ ଯେଉଁ ଥାନା ଫନା ଭଙ୍ଗା ରୁଜା କରିଛନ୍ତି, କାରଣ କ'ଣ ଥିଲା, ତାଙ୍କ କିଛି ଉନ୍ମତ୍ତ ଯୁବକ, ଡ୍ରଗ୍ସ ଏଡିକ୍ଟେଡ୍ ଯୁବକ ଖବର ପାଇ ପୋଲିସ ଯାଇଥିଲା ସେଠି ଛାନଭିନ କରିବ। ସେଠି ଡ୍ରଗ୍ ଏଡିକ୍ଟେଡ୍ ଥିଲେ ଏବଂ ସେମାନେ ବିଭିନ୍ନ ନିଶାଦ୍ରବ୍ୟର ଇଏ ଥିଲେ, ସେମାନେ ପୋଲିସକୁ ଦୁର୍ବ୍ୟବହାର କଲେ, ତାଙ୍କୁ ତଦନ୍ତ କରିବାକୁ ଦେଲେନି, ସର୍ଚ୍ଚ କରିବାକୁ ଦେଲେନି ଏବଂ ତାଙ୍କୁ ଯେଭଳି ବ୍ୟବହାର କଲେ, ତାପରେ ପୋଲିସ ଥାନା ଆସିକି ସେମାନେ ଭଙ୍ଗାରୁଜା କଲେ ଏବଂ ଏଙ୍କ ଇନ୍ଷ୍ଟ୍ରକ୍ସନ୍ ହେଲା କିଏ ସୁଶାନ୍ତ ସିଂ, ତ ଯୁବକମାନେ କହିଲେ ଆମେ ସୁଶାନ୍ତ ସିଂ, ସେଠି ବି କହିଲେ ଆମେ ସୁଶାନ୍ତ ସିଂ ପିଲା, ଯେଉଁଠି ପୋଲିସ ଯାଇଥିଲା ଯେଉଁ ସ୍ପଟକୁ ଦେଖିବାକୁ, ଖବର ପାଇକି ଯାଇଥିଲା ଡ୍ରଗ୍ ଏଡିକ୍ଟେଡ୍, ଡ୍ରଗ୍ ସେଠି କାରବାର ହେଉଛି, ଡ୍ରଗ୍ କାରବାରରେ ଲିପ୍ତ ଅଛନ୍ତି କି ଯୁବକ, ସେଠୁ ପୁଣି ସେମାନେ ଆସିକି ଏଠି ଭଙ୍ଗାରୁଜା କଲେ, ପୁଣି ଫୋନ୍ରେ ମନିଟରିଂ ହେଲା, ଏକୁ ତଦନ୍ତ ହେବା ଦରକାର। ନିଜେ ସୁଶାନ୍ତ ସିଂ ଫୋନ୍ରେ ସମସ୍ତଙ୍କୁ ଡାକିଛନ୍ତି, ନିଜେ ସ୍ପଟରେ ଥିଲେ ମନିଟରିଂ କରିଛନ୍ତି, ଲୋକଙ୍କୁ ଡାକିଛନ୍ତି ଏବଂ ଥାନାରେ ଭଙ୍ଗାରୁଜା କର, ମୁଁ ଅଛି, ତୁମର କିଛି ହେବନି, ଏକଥା କହି କରିବ। ଇଏ ହେଉଛି ଆଜି ଓଡ଼ିଶା ସରକାରର ଆଇନ ଶୃଙ୍ଖଳା ପରିସ୍ଥିତି, ମନ୍ତ୍ରୀଠୁ ଆରମ୍ଭ କରି ଇଏ ପୂର୍ବତନ ମନ୍ତ୍ରୀଙ୍କ କାରବାର, ଜଣେ ମନ୍ତ୍ରୀ ମରିଯାଉଛି ତା ପାଇଁ ପାଗଳ ସାର୍ଟିଫିକେଟ ରାଜ୍ୟ ସରକାର ଖୋଜୁଛନ୍ତି, କେମିତି ତାଙ୍କୁ ଖଲାସ କରିବେ କେମିତି ଖୋଜୁଛନ୍ତି ନବଦାସଙ୍କ ପାଇଁ, ଏବଂ ଶେଷରେ ଚାର୍ଜସିଟ୍ ଗୋଟେ ଫର୍ମାଲ ଚାର୍ଜସିଟ୍ ଦେଇଛନ୍ତି, ଗୁଳି ମିଳିଲାନି ତାଙ୍କୁ ଇନଭେଷ୍ଟିଗେଟ, ଆମେ କହିଲୁ ସିବିଆଇ ଇନକ୍ୱାରି କର, ସିବିଆଇ ଇନକ୍ୱାରି କଲେ ନାହିଁ, ଆଜି ବି ଆମେ କହୁଛୁ ସିବିଆଇ ଇନକ୍ୱାରି କର ନବଦାସ ମୃତ୍ୟୁ ଘଟଣାରେ। ଆଉ ଏଇ ଯେଉଁ ଘଟଣା ଘଟିଛି ଏଥିରେ ତୁରନ୍ତ ବିଜେପି ଦାବି କରୁଛି ସୁଶାନ୍ତ ସିଂଙ୍କୁ ଗିରଫ କରାଯାଉ, ଏବଂ ଏଇ ଯେଉଁ ଥାନା ଭଙ୍ଗାରୁଜା କରିଛନ୍ତି ଯଦି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନହେବ, ଆଉ ଆଇନ ଶୃଙ୍ଖଳା କିଛି ଓଡ଼ିଶାରେ ରହିବନି, ଏ ଅବସ୍ଥାକୁ ଓଡ଼ିଶା ସ୍ଥିତି ଗଲାଣି।